ଖସୁନି ଆଳୁ ଦର, ଚଢ଼ି ଚାଲିଛି ପିଆଜ, ସବୁ ପରିବାକୁ ପଥରେ ପକାଇଦେଲା ଟମାଟୋ, ପରିବା ବଜାରରେ ଲାଲ ଟମାଟୋ ମାରିଲା ସେଞ୍ଚୁରୀ, ନୂଆ ଟମାଟୋ ନ ଆସିବା ଯାଏ କମିବନି ଦର, ବର୍ଷା ବନ୍ୟା ନା ସରକାର, ଦର ବୃଦ୍ଧି ପାଇଁ ଦାୟୀ କିଏ, ଆଗ ଆଳୁ ପରେ ପିଆଜ ଆଉ ଏବେ ଟମାଟୋ। ଗଲା ତିନି ମାସ ଭିତରେ ପରିବା ବଜାରଟା ପୁରା ଘାଣ୍ଟି ଚକଟି ଦେଲାଣି, ଦର ଆସି ଏମିତି ଯେ ଖାଉଟିଙ୍କ ଘଣ୍ଟିକା ଚିପି ଦେଲାଣି, ଆମିଷ ଦରକୁ ବି ପଛରେ ପକାଇ ଦେଲାଣି ପରିବା। ଏଭଳି ମହଙ୍ଗା ପରିବା କିଣି ଜାଣ ପରିବାର ଚଳାଇବା ମୁସ୍କିଲ ହୋଇଗଲାଣି ଘରର ମୁଖିଆଙ୍କ ପାଇଁ। ଠିକ୍ ସେମିତି ରାଜ୍ୟ ମୁଖିଆ ମାନେ ମୋହନ ସରକାର ମଧ୍ୟ ବେଲଗାମ ପରିବା ଦରକୁ ନିୟନ୍ତ୍ରଣରେ ରଖି ନପାରି ଖାଉଟିଙ୍କ ପରି ଛଟପଟ ହେଉଛନ୍ତି, ମହଙ୍ଗାଇର ବଦନାମ ଦାଗ ନିଜ ଦେହରେ ଲଗାଉଛନ୍ତି। କାରଣ ପରିବା ଟିକିଏ କିଣିବାକୁ ଏବେ ଆଉ ପଇସା ଅଣ୍ଟୁନି, ଦିନେ ଥିଲା 100 ଟଙ୍କାରେ ଯେଉଁଠି ପରିବା ବ୍ୟାଗ୍ ଫୁଲ୍ ହୋଇଯାଉଥିଲା ଏବେ ସେଇ ବ୍ୟାଗ୍ 1000 ଟଙ୍କାରେ ମଧ୍ୟ ପୁରୁନି। ପରିବା କଥା ଛାଡ଼ନ୍ତୁ, ଖାଲି ବ୍ୟାଗ୍ର ଦାମ 100 ଟପି ଯାଉଛି। ପାର୍ବଣ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଆଗକୁ ଆସୁଛି କାର୍ତ୍ତିକ ମାସ, ହେଲେ ଏବେଠୁ ବଜାରରେ ପ୍ରାୟ ପରିବା ଚଢ଼ା ଦରରେ ବିକ୍ରି ହେଉଛି। ଦିନେ ଅଭାବୀ ବିକ୍ରିର ଶିକାର ହେଉଥିବା ଟମାଟୋ ବର୍ତ୍ତମାନ ସେଞ୍ଚୁରୀ ମାରିଛି। 5 ଦିନ ତଳେ ଏହି ଟମାଟୋ ଦର ଥିଲା 60 ଟଙ୍କା। କେବଳ ଟମାଟୋ କାହିଁକି, ବଜାରରେ ଅନ୍ୟ ପନିପରିବା ବି ଚଢ଼ା ଦରରେ ବିକ୍ରି ହେଉଛି। ବିନ୍ସ ପୋଟଳ ବାଇଗଣ ରେଟ୍ 60ରୁ 80 ଟଙ୍କା ଭିତରେ ବିକ୍ରି ହେଉଛି। ଥରଟା ଉଚ୍ଚା ଡିଆଁ ମାରିଥିବା ଆଳୁ ପିଆଜ ସାଙ୍ଗକୁ ଅଦା ରସୁଣ ତଳକୁ ଖସିବାର ନାଁ ଧରୁନାହାନ୍ତି। ଏଭଳି ଦର ବୃଦ୍ଧି ଖାଉଟିଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ସରକାରଙ୍କ ଅକଲ ବି ଗୁଡ଼ୁମ ହୋଇଗଲାଣି। ଅନ୍ୟପଟେ ବର୍ଷା ବି ଛାଡ଼ିବାର ନାଁ ଧରୁନି। ଓଡ଼ିଶା ଭଳି ଅନ୍ୟାନ୍ୟ ରାଜ୍ୟରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ପରିବା ଫସଲ ନଷ୍ଟ ଓ ଆମଦାନୀରେ ଅସୁବିଧା ଦର ବୃଦ୍ଧିର ଆଉ ଏକ ବଡ଼ କାରଣ। ବର୍ତ୍ତମାନ ରାଜ୍ୟକୁ ଅତ୍ୟାବଶ୍ୟକ ପରିମାଣର ଟମାଟୋ ଆସୁନି। ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରୁ ନୂଆ ଟମାଟୋ ଆସିବାର ହୋଇଥିଲେ ସୁଦ୍ଧା ଲଗାଣ ବର୍ଷା ଓ ବନ୍ୟା ବାଧା ସୃଷ୍ଟି କରୁଛି, ତେଣୁ ସାରା ରାଜ୍ୟକୁ କେବଳ ବେଙ୍ଗାଲୁରୁ ହିଁ ଟମାଟୋ ଯୋଗାଉଛି। ଏଭଳି ସ୍ଥିତିରେ ଦର ଉଚ୍ଚା ରହିବା ସ୍ୱାଭାବିକ, ଅର୍ଥାତ୍ ନୂଆ ଟମାଟୋ ଓଡ଼ିଶା ମାର୍କେଟକୁ ନ ଆସିବା ପର୍ଯ୍ୟନ୍ତ ଦର କମିବାର ସମ୍ଭାବନା ଶୂନ। ରାଜ୍ୟରେ ନୂଆ କରି ମୋହନ ସରକାର ଆସିବା ଦିନଠାରୁ ପରିବା ବଜାରରେ ସତେ ଯେମିତି ନିଆଁ ଲାଗିଛି। ଦର ନିୟନ୍ତ୍ରଣ ଲାଗି ସରକାର ଯଥେଷ୍ଟ ଚେଷ୍ଟା କରୁଥିବା ଦାବି କରୁଛନ୍ତି, ହେଲେ ଫଳ ସବୁ ଓଲଟା ଫଳୁଛି। ସେପଟେ ରାଜନୀତି ବିଶ୍ଳେଷକଙ୍କ ମତ ହେଲା, ଏଭଳି ସ୍ଥିତି ପାଇଁ ଖୋଦ୍ ସରକାର ଦାୟୀ। କାରଣ ସରକାରଙ୍କ ଦର ନିୟନ୍ତ୍ରଣ ଓ ସମନ୍ୱୟ ଅଭାବରୁ ହିଁ ପନିପରିବା ବଜାର ମହଙ୍ଗା ହୋଇଛି, ତେଣୁ ସରକାର ଚାଷୀ ବ୍ୟବସାୟୀ ଓ ଖାଉଟିଙ୍କ ପରାମର୍ଶ ନେଇ ଉପଯୁକ୍ତ ନୀତି ପ୍ରସ୍ତୁତ କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।